ଅନେକ ସମୟରେ ଆମେ ଖୁସି ଥାଉ, କିନ୍ତୁ ସେ ଖୁସିଟି ଆମ ପାଖରେ ଥାଇ ମଧ୍ୟ ଆମେ ତାକୁ ଚିହ୍ନି ପାରୁନା। ଆମ ପାଖରେ ସବୁକିଛି ଥାଏ, କିନ୍ତୁ କେଜାଣି କାହିଁକି ଆମେ ଆହୁରି ଅଧିକରୁ ଅଧିକ ଚାହିଁଥାଉ, ଯାହାଫଳରେ ଆମ ମନଟା ଟିକେ ଅଶାନ୍ତ ରହିଥାଏ, ବ୍ୟତିବ୍ୟସ୍ତ ରୁହେ। ବିଶ୍ୱାସ କରନ୍ତୁ, ଯଦି ଆମେ ଆମ ଲାଇଫ୍ରେ ଯାହା କିଛି ମିଳିଛି ସେଥିରେ ସେଲ୍ଫ କଣ୍ଟେନ୍ ରହିବା ନା, ଲାଇଫ୍ରେ କେବେ କୌଣସି ଅସୁବିଧାର ସମ୍ମୁଖୀନ ହେବାନି, ଲାଇଫ୍ରେ କେବେ ହେଲେ ଆମ ଉପରେ ଷ୍ଟ୍ରେସ୍ ଆସିବ ନାହିଁ, କେବେ ହେଲେ ଆମ ମନ ଭିତରେ ଚିନ୍ତା ଟିକିଏ ରହିବ ନାହିଁ। ବିଶ୍ୱାସ କରନ୍ତୁ, ଏହି ରୁଲ୍ଟାକୁ ଆପଣ ଯେମିତି ହେଲେ ଆଜିକାର କାହାଣୀ ଶୁଣିଲା ପରେ ଆପଣେଇବେ ନିଶ୍ଚିତ। ନମସ୍କାର, ମୁଁ ଆର୍ଜେ ସନି, ସ୍ୱାଗତ ଆପଣମାନଙ୍କୁ 91.9 ସିଦ୍ଧାର୍ଥ ଏଫ୍ଏମ୍ର ସମସ୍ତ ସୋସିଆଲ୍ ହ୍ୟାଣ୍ଡେଲ୍ସକୁ। ଆଜି ପୁଣି ଷ୍ଟୋରି ଟାଇମ୍ ସେଗମେଣ୍ଟରେ ଆପଣମାନଙ୍କ ପାଇଁ ଆଉ ଗୋଟିଏ ସୁନ୍ଦର ଜୀବନଧର୍ମୀ କାହାଣୀ ସହିତ ମୁଁ ହାଜର। ଆଜି କଥା ହେବା ଜ୍ଞାନ ଦାସଙ୍କ କଥା। ନିଶ୍ଚିତ ଭାବରେ ଜ୍ଞାନ ବାବୁ ଭାରି ଭଲ ଲୋକ, ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲେ, ଭଲ ଭାବରେ ସେ ଚଳିଥିଲେ। ତେବେ ରିଟାୟାରମେଣ୍ଟ ପରେ ସେ ଘରେ ବସି ଯାଇନଥିଲେ, ନିଜ ସ୍ତ୍ରୀଙ୍କର ପରାମର୍ଶ କ୍ରମେ ଆଉ ନିଜ ପୁଅମାନଙ୍କର ଝିଅମାନଙ୍କର ସବୁ କଥାକୁ ମାନିକି ନିଜ ବୁଦ୍ଧିକୁ ଲଗେଇକି ମାତ୍ର କିଛିଟା ବର୍ଷରେ ସେ ପାଲଟି ଯାଇଥିଲେ ଜଣେ ଜଣାଶୁଣା ବିଜନେସ୍ମ୍ୟାନ୍। ସହରରେ ସମସ୍ତେ ତାଙ୍କୁ ଜାଣନ୍ତି। ସିଏ ଏତେ ଭଲ ବିଜନେସ୍ କରିପାରିଥିଲେ ମାତ୍ର କିଛି ବର୍ଷ ଭିତରେ ଯେ ସିଏ କୋଟି କୋଟି ଟଙ୍କାର ମାଲିକ ହୋଇପାରିଥିଲେ। ନିଶ୍ଚିତ ଭାବରେ ସମସ୍ତେ ତାଙ୍କୁ ଗୋଟେ ଇନ୍ସପିରେସନ୍ ଭାବରେ ମଧ୍ୟ ଗ୍ରହଣ କରିବା ଆରମ୍ଭ କରିଚାରିଥିଲେ। କିନ୍ତୁ ଦାସବାବୁଙ୍କର ମାନେ ଜ୍ଞାନ ବାବୁଙ୍କର ଅବସ୍ଥା କିଛି ଡିଫରେଣ୍ଟ ରହିଥିଲା। ସେ ସବୁବେଳେ ଅଶାନ୍ତି ରୁହନ୍ତି, ଶାନ୍ତିରେ ଟିକେ ଶୋଇପାରନ୍ତି ନାହିଁ। ମିସେସ୍ ଦାସ ଯେତେବେଳେ ତାଙ୍କୁ ଏଇ କଥା ପଚାରନ୍ତି, ସେ କିଛି କହିପାରନ୍ତି ନାହିଁ। ସେ ସବୁବେଳେ ଭାବନ୍ତି, ମୁଁ ଯେତିକି ପଇସା କମେଇ ସାରିଲିଣି, ମୋର ଆଗାମୀ 7 ପିଢ଼ି ପର୍ଯ୍ୟନ୍ତ କାହାକୁ କିଛି କମେଇବାକୁ ପଡ଼ିବନି, ସମସ୍ତେ ଶାନ୍ତିରେ ଖାଇ ପିଇକି ଚଳିପାରିବେ। ତଥାପି କେଜାଣି କାହିଁକି ମୋତେ ରାତିରେ ଭଲ ଭାବରେ ନିଦ ହେଉନି, ମନଟା ସବୁବେଳେ ଅଶାନ୍ତ ରହୁଛି। ଏହି କଥା ପାଇଁ ସିଏ ଧୀରେ ଧୀରେ ରୋଗିଣା ହେବାକୁ ଲାଗିଲେ, ତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଧୀରେ ଧୀରେ ଘଟିବାକୁ ଲାଗିଲା। ଏହାକୁ ଦେଖିକି ତାଙ୍କର କ୍ଲୋଜ୍ ଫ୍ରେଣ୍ଡ ଅବିନାଶ ବାବୁ ତାଙ୍କୁ ଦିନେ ଭେଟିବାକୁ ଆସିଲେ। ଜ୍ଞାନବାବୁ ତାଙ୍କ ମଧ୍ୟରେ ଘଟୁଥିବା ସବୁ ମାନେ ବାତ୍ୟା ଭଳି ଜିନିଷଗୁଡ଼ିକୁ ଅବିନାଶ ବାବୁଙ୍କ ଆଗରେ କହିଲେ। ଅବିନାଶ ବାବୁ ସବୁ ମନ ଧ୍ୟାନ ଦେଇକି ଶୁଣୁଥାନ୍ତି। ଜ୍ଞାନବାବୁ କହୁଥାନ୍ତି, ବିଶ୍ୱାସ କରରେ ଭାଇ, ଏତେ ପଇସା କମେଇ ସାରିଲିଣି, ଏତେ ଜାକଜମକରେ ମୁଁ ବଞ୍ଚୁଛି, ଏତେ ବଢ଼ିଆ ଆମ ଲାଇଫଷ୍ଟାଇଲ୍ ହୋଇସାରିଛି, ସେ ଗଭର୍ଣ୍ଣମେଣ୍ଟ ଅଫିସର କଥାଗୁଡ଼ିକୁ ମୁଁ ଭୁଲିସାରିଲିଣି, ବର୍ତ୍ତମାନ ମୁଁ ଗୋଟେ ପ୍ରତିଷ୍ଠିତ ବିଜନେସ୍ମ୍ୟାନ୍, ମୋ ପାଖରେ ସବୁକିଛି ଅଛି, 7 ପିଢ଼ି ପର୍ଯ୍ୟନ୍ତ ମୋର ପିଲାମାନେ ତାଙ୍କ ପିଲାମାନେ ଖାଇକି ଚଳିପାରିବେ, କିନ୍ତୁ କେଜାଣି କାହିଁକି ମୋତେ ଭଲ ଭାବରେ ଟିକେ ନିଦ ହେଉନି, ଶାନ୍ତିରେ ଟିକେ ଶୋଇପାରୁନି। ଅବିନାଶ ବାବୁ ସବୁ କଥା ଶୁଣିସାରିଲା ପରେ ତାଙ୍କୁ ଜଣେ ସନ୍ଥଙ୍କ ପାଖକୁ ଯିବାକୁ କହିଲେ। ସେ ସନ୍ଥ ଆଗରେ ରହୁଥିବା ଗୋଟିଏ ଜଗନ୍ନାଥ ମନ୍ଦିରରେ ହିଁ ବସାଉଠା କରୁଥିଲେ। ଦାସବାବୁ ପ୍ରଥମେ ଟିକେ କିଞ୍ଚିତ ବୋଧ କଲେ, ଇଚ୍ଛା କଲେନି ଯିବାକୁ, କାରଣ ଏହିସବୁ ଜିନିଷକୁ ସେ ମାନନ୍ତି ନାହିଁ। କିନ୍ତୁ କେଜାଣି କାହିଁକି ସେ ସିଧାସଳଖ ସେ ସନ୍ଥଙ୍କ ପାଖକୁ ଚାଲିଗଲେ ଅବିନାଶ ବାବୁଙ୍କ କଥାକୁ ଶୁଣିକି, କାରଣ ଶାନ୍ତିରେ ଟିକେ ଶୋଇବା ତାଙ୍କର ନିହାତି ଦରକାର ଥିଲା। ସନ୍ଥଙ୍କ ପାଖରେ ପହଞ୍ଚିକି ତାଙ୍କୁ ଗୋଟିଏ ଜୁହାର କରିକି ଜ୍ଞାନବାବୁ ସବୁ କଥା କହିଲେ, କେମିତି ତାଙ୍କ ପାଖରେ ଏତେ ସମ୍ପତ୍ତି ହେଲା, 7 ପିଢ଼ି ପର୍ଯ୍ୟନ୍ତ କେମିତି ସମସ୍ତେ ଖାଇପାରିବେ, ଏତେ ସମ୍ପତ୍ତି ତାଙ୍କ ପାଖରେ ଅଛି କିନ୍ତୁ ତାଙ୍କୁ ଟିକେ ଶାନ୍ତିର ନିଦ ହେଉନି। ସନ୍ଥ ସିଧାସଳଖ କହିଲେ, ମୁଁ ତୁମ ପ୍ରୋବ୍ଲେମ୍କୁ ସଲ୍ଭ କରିପାରିବି, ମୁଁ ତୁମ ସମସ୍ୟାର ସମାଧାନ କରିପାରିବି, କିନ୍ତୁ ମୋ ପାଖରେ ଭିକ୍ଷାରେ ମାଗିଥିବା ଏଇ କିଛି ଚାଉଳ ଅଛି, 1-2 କିଲୋ ଖଣ୍ଡେ ହେବ, ଆଗରେ ଯାଇକି ଦେଖିବ ଗୋଟିଏ କୁଡ଼ିଆଟିଏ ଅଛି, ଭଙ୍ଗା କୁଡ଼ିଆ, କେହି ନଥିବେ ସେଠି, ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ଗୋଟିଏ ବୁଢ଼ୀ ଲୋକଟିଏ ଥିବ, ସେଇ ବୁଢ଼ୀକୁ ଏଇ ଚାଉଳତକ ଦେଇଦେଇକି ଆସ, ନିହାତି ଭାବରେ ମୁଁ ତୁମ ସମସ୍ୟାର ସମାଧାନ ଦେଇଦେବି। ଜ୍ଞାନବାବୁ ପ୍ରଥମେ କିଛି ବୁଝିପାରିଲେନି, କିନ୍ତୁ ସିଧାସଳଖ ସନ୍ଥଙ୍କ କଥା ମାନିକି ସେଇ ବୁଢ଼ୀ ଘରକୁ ଚାଲିଗଲେ। ସେଇ କୁଡ଼ିଆରେ ଯେତେବେଳେ ସେ ପହଞ୍ଚିଲେ, ବୁଢ଼ୀ ତାଙ୍କୁ ଚିହ୍ନି ପାରିଲାନି। ବୁଢ଼ୀ ସିଧାସଳଖ ପଚାରିଲା, କିଏ ବାବୁ ତୁମେ, ହାତରେ ଏଇ ଚାଉଳ ଧରିକି ଇଆଡ଼େ କୁଆଡ଼େ? ଜ୍ଞାନବାବୁ ସିଧାସଳଖ କହିଲେ, ମାଉସୀ, ତୁମେ ଖାଇବ ବୋଲି ସେ ଆଗରେ ରହୁଥିବା ସନ୍ଥ ଜଣକ ମୋତେ ଏଇ ଚାଉଳ ଦେଇ ପଠେଇଛନ୍ତି, ସେଇଥିପାଇଁ ମୁଁ ଏଇ ଚାଉଳ ନେଇକି ଆସିଛି। ବୁଢ଼ୀ ସିଧାସଳଖ ଗର୍ଗର ହେଇକି କହିଲା, ମୋ ପାଖରେ ସଫିସିଏଣ୍ଟ ଚାଉଳ ଅଛି, ତୁମର ଆଉ ଚାଉଳ ଦେବା ଦରକାର ନାହିଁ, ସିଧାସଳଖ ସେ ସନ୍ଥଙ୍କୁ ଯାଇକି ତାଙ୍କର ଏଇ ଭିକ୍ଷା ଚାଉଳ ତକ ଦେଇଦେଇକି ଆସିବ, ମୋର ଏଇ ଚାଉଳର କୌଣସି ଆବଶ୍ୟକତା ନାହିଁ, ମୋ ପାଖରେ ଯେତିକି ଚାଉଳ ଅଛି ମୁଁ ଚଳିଯିବି। ଏତିକି ବେଳେ ଜ୍ଞାନବାବୁ ନିଜର ବୁଦ୍ଧି ଲଗେଇକି ବୁଢ଼ୀକୁ ଟିକେ ବୁଝାଇବାକୁ ଚେଷ୍ଟା କଲେ, କହିଲେ, ମାଉସୀ, ତୁମ ପାଖରେ ଯେତିକି ଚାଉଳ ଅଛି ମୁଁ ମାନୁଛି ତୁମର ଚଳିଯିବ, କିନ୍ତୁ ସେ ଚାଉଳ ବୋଧହୁଏ 2 ଦିନ ପର୍ଯ୍ୟନ୍ତ ଯିବ, ତୃତୀୟ ଦିନ ତୁମେ କ'ଣ ଖାଇବ? ବୁଢ଼ୀ ହସି ହସି ଜବାବ ଦେଲା, ବାବୁରେ, ତୁମ ପାଖରେ ଧନ ଥାଇପାରେ ସତ, କିନ୍ତୁ ମୋ ପାଖରେ ଶାନ୍ତି ଅଛି, ମୁଁ ଜାଣିଛି ଏଇ ଚାଉଳ ମୋ ପାଖରେ ଯାହା ଅଛି ତାହା 2 ଦିନ ଯିବ, ତୃତୀୟ ଦିନ କଥା ଭାବିକି ମୁଁ ଆଜିଠାରୁ କାହିଁକି ଚିନ୍ତା କରିବି? ତୃତୀୟ ଦିନ ପାଇଁ ଭଗବାନ ଅଛନ୍ତି ପରା, ଭଗବାନ କେବେ ହେଲେ କାହାର ଅମଙ୍ଗଳ କରିବେନି, ନିହାତି ଭାବରେ ତୃତୀୟ ଦିନ ବି ମୋ ପେଟ ପୋଷିବା ପାଇଁ କିଏ ଗୋଟେ ଆସିଯିବ, ନହେଲେ ମୋତେ ଟିକେ ଚାଉଳ ମିଳିଯିବ। ଏଇ କଥାଗୁଡ଼ିକ ଶୁଣିକି ଜ୍ଞାନବାବୁ ସିଧାସଳଖ
ସନ୍ଥଙ୍କ ପାଖକୁ ଫେରି ଆସିଲେ। ସନ୍ଥଙ୍କୁ ଚାଉଳ ତକ ଫେରି ଦେଇକି କହିଲେ, ବୁଢ଼ୀ ଚାଉଳ ତକ ନେବାକୁ ମନା କଲା। ସନ୍ଥ ମହାଶୟ ପଚାରିଲେ, କ'ଣ ପାଇଁ? ବୁଢ଼ୀ ଉତ୍ତର କ'ଣ ଦେଲା? କିଛି ନ କହିକି ଜ୍ଞାନବାବୁ ସେଠୁ ଚାଲି ଆସୁଥିଲେ। ସନ୍ଥ ଜଣଙ୍କ ପଛରୁ ଡାକି ଆସିଲେ, ସଜ୍ଜନେ, ତମେ ପରା ତୁମ ସମସ୍ୟାର ସମାଧାନ ନେଇଥାନ୍ତ, କିଛି ନ କହିକି ଚାଲି ଯାଉଛ ଯେ। ଜ୍ଞାନବାବୁ କହିଲେ, ମୁଁ ଆଜ୍ଞା ମୋ ଉତ୍ତର ପାଇସାରିଛି। ସନ୍ଥ ଜଣକ ପଚାରିଲେ, କ'ଣ ଉତ୍ତର ପାଇଲ କି? ଜ୍ଞାନବାବୁ ଘଟିଥିବା ସବୁ ଘଟଣା କହିବା ସହିତ ଗୋଟିଏ କଥା କହିଲେ, ସନ୍ଥ ମହାଶୟ, ନିହାତି ଭାବରେ ଆପଣ ମୋତେ ସମସ୍ୟାର ସମାଧାନ ଦେବା ସହିତ ମୋ ଆଖି ଫିଟେଇ ଦେଇଛନ୍ତି। ମୋ ପାଖରେ ଥିବା ଖୁସିକୁ ମୁଁ ଚିହ୍ନି ପାରୁନଥିଲି। ଦୁନିଆରେ ଏମିତି ଅନେକ ଦୁଃଖୀ ଲୋକ ଅଛନ୍ତି ଯେଉଁମାନଙ୍କୁ ତାଙ୍କର ଦୁଃଖ ଦେଖାଯାଉନି, ତଥାପି ସେମାନେ ଖୁସି ରହିପାରୁଛନ୍ତି। ମୋ ପାଖରେ କିନ୍ତୁ ସବୁ ଅଏସ୍ ଆରାମ ଥାଇକି ସବୁ ଖୁସି ଥାଇ ମଧ୍ୟ ମୁଁ ଖୁସି ରହିପାରୁନଥିଲି। ମୁଁ ଆହୁରି ଖୁସି ଖୋଜୁଥିବା କାରଣରୁ ମୁଁ ଯଦି ତୃପ୍ତ ରହିବାକୁ ଚେଷ୍ଟା କରିବି, ବୋଧହୁଏ ଆଉ ଦୁଃଖୀ ହେବି ନାହିଁ। ନିହାତି ଭାବରେ ମୋର ସପ୍ତମ ପିଢ଼ି ପରେ ମୋ ଅଷ୍ଟମ ପିଢ଼ି ପାଇଁ ଯାହା ମୁଁ ଚିନ୍ତା କରୁଥିଲି, ତାହାକୁ ଭଗବାନ ହିଁ ରକ୍ଷା କରିବେ। ତେଣୁ ମୁଁ ଆଜିଠାରୁ ଖୁସି ରହିବାକୁ ଚେଷ୍ଟା କରିବି, କୌଣସି କଥା ପାଇଁ ଆଉ ଚିନ୍ତା କରିବିନି। ମୋ ସମସ୍ୟାର ସମାଧାନ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଶା କରୁଛି ଏହି ଛୋଟିଆ କାହାଣୀ ମାଧ୍ୟମରେ ଆପଣମାନେ ବି କିଛି ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଯଦି ବୁଝିପାରିନାହାନ୍ତି, ଗୋଟିଏ କଥା କହିଦେଉଛି, ସବୁବେଳେ ଚେଷ୍ଟା କରିବା ଯାହା ଆମକୁ ମିଳିଛି ସେଇଥିରେ କିଛି କରିକି ଦେଖାଇବା, ସେଇଥିରେ ସେଲ୍ଫ କଣ୍ଟେନ୍ ରହିବା, ସେଇଥିରେ ମୁହଁରେ ଗୋଟିଏ ହସ ରଖିବା। ନିହାତି ଭାବରେ ଆମ ମୁହଁରେ ହସ ଦେଖିକି ଆମ ପାଖଆଖରେ ରହୁଥିବା ଲୋକମାନେ ମଧ୍ୟ ହସିବେ, ଏବଂ ଆମଠୁ କିଛି ଶିଖିକି ସେମାନେ ମଧ୍ୟ ନିଜ ଜୀବନରେ ମିଳିଥିବା ଜିନିଷ ସହିତ ସନ୍ତୁଷ୍ଟ ହେବେ। ତେବେ ଏମିତିଆ ସୁନ୍ଦର କାହାଣୀ ସହିତ ପୁଣି ଥରେ ଫେରିଆସିବ ଆର୍ଜେ ସେନି। ଯଦି ଆପଣମାନଙ୍କୁ ଏହି କାହାଣୀ ଭଲ ଲାଗିଛି, ଭରପୁର ମାତ୍ରାରେ ଭଲ ପାଇବା ଦେବେ, ମୋ ଫେସବୁକ୍ ପେଜ୍କୁ ଲାଇକ୍ ଫଲୋ ସେୟାର କରିବା ସହିତ ମୋ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ ଆର୍ଜେ ସେନି 919କୁ ଫଲୋ କରିବେ। ଶୁଣୁଥାନ୍ତୁ ଓଡ଼ିଆ ଗୀତ, ଭଲ ପାଉଥାନ୍ତୁ ଓଡ଼ିଆ ଗୀତକୁ, ସବୁବେଳେ ଜମେଇ କହୁଥାନ୍ତୁ 91.9 ସିଦ୍ଧାର୍ଥ FM, ଖୁବ୍ ଜମିଲା। ନମସ୍କାର।